ଏହା ହେଉଛି ପ୍ରତ୍ୟେକ ପାଠକ ପାଠିକା ତଥା ସାଧାରଣ ଲୋକମାନଙ୍କ ପାଇଁ ଏବଂ ପ୍ରତ୍ୟେକ ସରକାରୀ ଚାକିରି ପାଇଁ ହେଉଥିବା କମ୍ପିଟିଟିଭ୍ ଏକ୍ଜାମ୍ ଯଥା OAS, IAS, OES, IFS, ରେଲୱେ, GD, ଇନ୍ସପେକ୍ଟର ଇତ୍ୟାଦି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ GK। ସେଥିପାଇଁ ଏହି ସୁଯୋଗକୁ ହାତ ଛଡ଼ା ନକରି ତୁରନ୍ତ ଏହାର ଲାଭ ଉଠାଅ। ତେବେ ଏବେ ଆସ ଦେଖିବା କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ GK ବା ସାଧାରଣ ଜ୍ଞାନ ରହିଛି। ଏହା ହେଉଛି ବିଶ୍ୱର ପ୍ରସିଦ୍ଧ ଖେଳାଳି ଓ ତାଙ୍କ ଉପନାମ, ଅର୍ଥାତ୍ ବିଶ୍ୱର ପ୍ରସିଦ୍ଧ ଖେଳାଳିମାନଙ୍କୁ ଆଉ କେଉଁ ନାମରେ ଜାଣନ୍ତି। ଠିକ୍ ଅଛି, ତେବେ ଆମେ ଆଜି ଦେଖିବା, ପ୍ରଥମରେ ଅଛି ହକିର ଯାଦୁଗର। ହକିର ଯାଦୁଗର କାହାକୁ କୁହାଯାଏ? ସେ ହେଉଛନ୍ତି ମେଜର ଧ୍ୟାନଚାନ୍ଦ। ସମଗ୍ର ବିଶ୍ୱରେ ତାଙ୍କୁ ହକିର ଯାଦୁଗର ବୋଲି ଜାଣନ୍ତି। ତାଙ୍କର ଜନ୍ମ ହେଉଛି 29 ଅଗଷ୍ଟ 1905 ଉତ୍ତରପ୍ରଦେଶର ଇଲାହାବାଦ, ଏବଂ ତାଙ୍କର ଅନ୍ୟ ନାମ ମଧ୍ୟ ଅଛି, ତାଙ୍କୁ ଦି ବିଜାଡ଼ ବୋଲି ମଧ୍ୟ ଜାଣନ୍ତି ଏବଂ ହକି ବିଜାଡ଼ ବୋଲି ମଧ୍ୟ ସେ ବେଷ୍ଟ ଜଣାଶୁଣା ଅଟନ୍ତି। ତାପରେ ଆଗକୁ ଯିବା, ଗୋଲ୍ଡେନ୍ ବୟ ଭାବେ କାହାକୁ ବିଶ୍ୱ ଜାଣିଛି? ସେ ହେଉଛନ୍ତି ନିରଜ ଚୋପ୍ରା। ନିରଜ ଚୋପ୍ରାଙ୍କୁ ଗୋଲ୍ଡେନ୍ ବୟ ଭାବେ ସମଗ୍ର ବିଶ୍ୱ ଜାଣେ। ତାଙ୍କର ଅନ୍ୟ ନାମ ମଧ୍ୟ ଅଛି ସରପଞ୍ଚ। ସରପଞ୍ଚ କହିଲେ ମଧ୍ୟ ନିରଜ ଚୋପ୍ରାଙ୍କୁ ବୁଝାଏ। ତାଙ୍କର ଜନ୍ମ ହେଉଛି 1997 ହରିୟାଣାର ପାନିପତଠାରେ ତାଙ୍କର ଜନ୍ମ। 2020 87.58 ଭାଲା ଥ୍ରୋ କରି ଭାରତୀୟ ଦଳକୁ ଗୋଲ୍ଡ ମେଡ଼ାଲ ଆଣି ଇତିହାସ ରଚିଛନ୍ତି। ଠିକ୍ ଅଛି, ତାପରେ ଆମେ ଆଗକୁ ଯିବା, ଉଡ଼ାନ୍ ପରି ଭାବେ ସମଗ୍ର ବିଶ୍ୱ କାହାକୁ ଜାଣେ? ସେ ହେଉଛନ୍ତି PT ଉଷା। ତାଙ୍କର ଅନ୍ୟ ନାମ ହେଉଛି ପୟୋଲି ଏକ୍ସପ୍ରେସ୍ ବୋଲି ମଧ୍ୟ ତାଙ୍କୁ ସମଗ୍ର ବିଶ୍ୱ ଜାଣେ। କୁଇନ୍ ଅଫ୍ ଇଣ୍ଡିଆନ୍ ଟ୍ରାକ୍ ଆଣ୍ଡ ଫିଲ୍ମ ବୋଲି ମଧ୍ୟ ତାହାକୁ ଜାଣେ। ତାଙ୍କର ଜନ୍ମ ହେଉଛି 27 ଜୁନ୍ 1964 ତାଙ୍କର ଜନ୍ମ। କେରଳର ପୟୋଲି ଗ୍ରାମରେ ତାଙ୍କର ଜନ୍ମ ହୋଇଛି। ତାଙ୍କର ଗୋଟିଏ ଆତ୍ମକଥା ପୁସ୍ତକ ମଧ୍ୟ ଅଛି, ତାହା ହେଉଛି ଗୋଲ୍ଡେନ୍ ଗର୍ଲ, ସେହି ପୁସ୍ତକର ନାମ। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା, ଲେଡ଼ି ତେନ୍ଦୁଲକର କାହାକୁ କୁହାଯାଏ? ସମଗ୍ର ବିଶ୍ୱ ତାହାକୁ ଜାଣେ ଲେଡ଼ି ତେନ୍ଦୁଲକର କହିଲେ। ସେ ହେଉଛନ୍ତି ମିଥାଲି ରାଜ, ଏବଂ ତାଙ୍କର ପୁରା ନାମ ହେଉଛି ମିଥାଲି ଦେରାଇ ରାଜ। ତାଙ୍କର ଜନ୍ମ ହୁଏ 3 ଡିସେମ୍ବର 1982 ରାଜସ୍ଥାନର ଯୋଧପୁରଠାରେ ତାଙ୍କର ଜନ୍ମ। ତାପରେ ଆମେ ଆଗକୁ ଯିବା, କ୍ୟାପ୍ଟେନ୍ କୁଲ୍ କାହାକୁ କୁହାଯାଏ? ସମଗ୍ର ବିଶ୍ୱ ଜାଣେ ତାହାକୁ। ସେ ହେଉଛନ୍ତି MS ଧୋନି। ସେ କ୍ୟାପ୍ଟେନ୍ କୁଲ୍ ଭାବେ ସମଗ୍ର ବିଶ୍ୱ ଜାଣେ ତାହାକୁ, ଏବଂ ତାଙ୍କର ପୁରା ନାମ ହେଉଛି ମହେନ୍ଦ୍ର ସିଂ ଧୋନି। ତାଙ୍କୁ ସ୍ନେହରେ ସମସ୍ତେ ମାହି ବୋଲି ଡାକନ୍ତି। ତାଙ୍କର ଜନ୍ମ ହୁଏ 7 ଜୁଲାଇ 1981 ତାଙ୍କର ଜନ୍ମ। ଝାଡ଼ଖଣ୍ଡର ରାଞ୍ଚିଠାରେ ତାଙ୍କର ଜନ୍ମ, ଏବଂ ସେ ତାଙ୍କର ପ୍ରତିନିଧିତ୍ୱରେ 2011 ୱାର୍ଲ୍ଡ କପ୍ ଆଣି ଭାରତୀୟ ଦଳକୁ ଏକ ଇତିହାସରେ ଲିପିବଦ୍ଧ କରିଛନ୍ତି, ଏକ ସ୍ୱର୍ଣ୍ଣ ଇତିହାସରେ ଲିପିବଦ୍ଧ କରିଛନ୍ତି। ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଠିକ୍ ଅଛି, ଏବେ ଆମେ ଆଗକୁ ଯିବା, ଢିଙ୍ଗ ଏକ୍ସପ୍ରେସ୍ କାହାକୁ କୁହାଯାଏ? ସେ ହେଉଛନ୍ତି ହିମା ଦାସ। ତାଙ୍କର ଜନ୍ମ ହୁଏ 9 ଜାନୁଆରୀ 2000 ତାଙ୍କର ଜନ୍ମ। ଆସାମର ନାଗାଓଁଠାରେ ତାଙ୍କର ଜନ୍ମ। ଠିକ୍ ଅଛି, ଏବେ ଆମେ ପରବର୍ତ୍ତୀ ଯିବା,
ମାଷ୍ଟର ବ୍ଲାଷ୍ଟର କାହାକୁ କୁହାଯାଏ? ସମଗ୍ର ବିଶ୍ୱ ଜାଣେ ତାହାକୁ ମାଷ୍ଟର ବ୍ଲାଷ୍ଟର କହିଲେ। ସେ ହେଉଛନ୍ତି ତେନ୍ଦୁଲକର। ତାଙ୍କର ଅନ୍ୟ ନାମ ହେଉଛି ବମ୍ବେ ବମ୍ବର ବୋଲି ମଧ୍ୟ ତାଙ୍କୁ ଜାଣନ୍ତି। କ୍ରିକେଟର ଭଗବାନ ବୋଲି ମଧ୍ୟ ତାଙ୍କୁ ଜାଣନ୍ତି, ମାନେ କ୍ରିକେଟର ଭଗବାନ ବୋଲି ମଧ୍ୟ ତାଙ୍କୁ ସମଗ୍ର ବିଶ୍ୱ ଜାଣେ। ତାପରେ ଦ ଲିଟିଲ୍ ଚମ୍ପିଅନ୍ ବୋଲି ମଧ୍ୟ ସେ ବେଷ୍ଟ ସମସ୍ତ ଖେଳାଳିମାନଙ୍କ ଠାରେ ଜଣାଶୁଣା। ଏବଂ ତାଙ୍କର ଜନ୍ମ ହୁଏ 24 ତାରିଖ ଏପ୍ରିଲ୍ ମାସ 1973। ଠିକ୍ ଅଛି, ସେ ମୁମ୍ବାଇ ଠାରେ ତାଙ୍କର ଜନ୍ମ। ତାଙ୍କର ଗୋଟିଏ ଲିଖିତ ପୁସ୍ତକ ମଧ୍ୟ ଅଛି, ତାହା ହେଉଛି ପ୍ଲେଇଂ ଏଟ୍ ମାଇ ୱେ। ତାପରେ ସେ ଅନେକ ଗୁଡ଼ିଏ ପୁରସ୍କାର ପ୍ରାପ୍ତ କରିଛନ୍ତି ତାଙ୍କର ଖେଳ ପ୍ରଦର୍ଶନ କରି। ତାହା ହେଉଛି 1997 ଏବଂ 1998। ଏହି 2 ବର୍ଷ ଲଗାତାର ସେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଲାଭ କରିଛନ୍ତି। ତାପରେ 1994 ଅର୍ଜୁନ ପୁରସ୍କାର ପ୍ରାପ୍ତ କରିଛନ୍ତି। ତାପରେ 1999 ପଦ୍ମଶ୍ରୀ ପୁରସ୍କାର ସେ ଲାଭ କରିଛନ୍ତି। ତାପରେ 2001 ମହାରାଷ୍ଟ୍ର ଭୂଷଣ ପୁରସ୍କାର ସେ ପ୍ରାପ୍ତ କରିଛନ୍ତି। ତାପରେ 2008 ପଦ୍ମବିଭୂଷଣ ପୁରସ୍କାର ସେ ଲାଭ କରିଛନ୍ତି। ତାପରେ 2014 ଭାରତ ରତ୍ନ ପୁରସ୍କାର ସେ ଲାଭ କରିଛନ୍ତି। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ଲିଟିଲ୍ ମାଷ୍ଟର ଭାବେ କିଏ ଜଣାଶୁଣା? ସେ ହେଉଛନ୍ତି ସୁନୀଲ ଗାଭାସ୍କର। ତାଙ୍କର ଜନ୍ମ ହେଉଛି 10 ତାରିଖ ଜୁଲାଇ 1949 ମୁମ୍ବାଇ ଠାରେ ତାଙ୍କର ଜନ୍ମ। ତାଙ୍କର ଗୋଟିଏ ବାୟୋଗ୍ରାଫି ପୁସ୍ତକ ମଧ୍ୟ ଅଛି, ତାହା ହେଉଛି ସନି ଡେ। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ତାପରେ ବଙ୍ଗାଳ ଟାଇଗର ଭାବେ ସମଗ୍ର ବିଶ୍ୱରେ କିଏ ଜଣାଶୁଣା ଅଟନ୍ତି? ସେ ହେଉଛନ୍ତି ସୌରଭ ଗାଙ୍ଗୁଲି। ତାଙ୍କର ଜନ୍ମ ହେଉଛି 8 ତାରିଖ ଜୁଲାଇ 1972 କୋଲକାତା ଠାରେ ତାଙ୍କର ଜନ୍ମ। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ମିସ୍ କୋର୍ଟ ଭାବେ ସମଗ୍ର ବିଶ୍ୱରେ କିଏ ଜଣାଶୁଣା ଅଟନ୍ତି? ସେ ହେଉଛନ୍ତି ସାଇନା ନେହୱାଲ। ତାଙ୍କର ଜନ୍ମ ହୁଏ 17 ତାରିଖ ମାର୍ଚ୍ଚ 1990 ତାଙ୍କର ଜନ୍ମ। ସେ ହରିୟାଣାର ହିସାର ଠାରେ ତାଙ୍କର ଜନ୍ମ। ସେ ବ୍ୟାଡ଼ମିଣ୍ଟନ ଖେଳରେ 2004 ଜାତୀୟ ଚମ୍ପିଅନ୍ ପୁରସ୍କାର ପ୍ରାପ୍ତ କରିଛନ୍ତି ଏବଂ 2006 ଫିଲିପାଇନ୍ସ ଓପେନରେ ଚମ୍ପିଅନ୍ ହୋଇ ସମଗ୍ର ବିଶ୍ୱରେ ରେକର୍ଡ଼ ସୃଷ୍ଟି କରିଛନ୍ତି। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ଫ୍ଲାଇଙ୍ଗ ଶିଖ ଭାବେ ସମଗ୍ର ବିଶ୍ୱ କାହାକୁ ଜାଣେ? ସେ ହେଉଛନ୍ତି ମିଲଖା ସିଂ। ତାଙ୍କର ଜନ୍ମ ହେଉଛି 1929 ପଞ୍ଜାବର ଗୋବିନ୍ଦପୁର ଠାରେ ତାଙ୍କର ଜନ୍ମ। 1958 ଏସିଆଡ଼ ଖେଳରେ ଏବଂ ରାଷ୍ଟ୍ରମଣ୍ଡଳ ଖେଳରେ ସ୍ୱର୍ଣ୍ଣପଦକ ଜିତିଥିବାର ସର୍ବପ୍ରଥମ ଭାରତୀୟ ସେ ଅଟନ୍ତି। ଏହାକୁ ଆଧାର କରି 2013 ଏକ ଫିଲ୍ମ ରିଲିଜ୍ ହୋଇଥିଲା, ତାର ନାଁ ହେଉଛି ଭାଗ ମିଲ୍ଖା ଭାଗ। ଠିକ୍ ଅଛି, ଏବଂ ସେହି ମହାନ ବ୍ୟକ୍ତିର ନିଧନ ହୋଇଛି ଜୁନ୍ 2021। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ଲାଇଟିନିଂ କିଡ଼ ରୂପେ କିଏ ଜଣାଶୁଣା ଅଟନ୍ତି? ଲାଇଟିନିଂ କିଡ଼ ସେ ହେଉଛନ୍ତି ବିଶ୍ୱନାଥ ଆନନ୍ଦ। ତାଙ୍କର ଅନ୍ୟ ନାମ ହେଉଛି ଟାଇଗର ଅଫ୍ ମାଡ୍ରାସ୍ ବୋଲି କହିଲେ ମଧ୍ୟ ବିଶ୍ୱନାଥ ଆନନ୍ଦକୁ ହିଁ ବୁଝାଏ। ତାଙ୍କର ଜନ୍ମ ହୁଏ 11 ତାରିଖ ଡିସେମ୍ବର 1969 ତାମିଲନାଡ଼ୁରେ ତାଙ୍କର ଜନ୍ମ। 1988 ଭାରତର ପ୍ରଥମ ଗ୍ରାଣ୍ଡମାଷ୍ଟର ପୁରସ୍କାର ସେ ପ୍ରାପ୍ତ କରିଛନ୍ତି ଏବଂ 2000 ବିଶ୍ୱ ସତରଞ୍ଜରେ ଚମ୍ପିଅନ୍ ପାଇବାର ପ୍ରଥମ ଭାରତୀୟ ସେ ଅଟନ୍ତି, ସତରଞ୍ଜ ଅର୍ଥାତ୍ ଚେସ୍ ଖେଳରେ। ଠିକ୍ ଅଛି, ତାପରେ ବିଶ୍ୱ ସତରଞ୍ଜ ଖେଳରେ 5 ଚମ୍ପିଅନ୍ ପାଇଛନ୍ତି ସେ 5 ଥର
ଚମ୍ପିଅନ୍ ପାଇଛନ୍ତି ତାହା ହେଉଛି 2000 ମସିହାରେ, 2007 ମସିହାରେ, 2008 ମସିହାରେ, 2010 ମସିହାରେ ଓ 2012 ମସିହାରେ ସେ ଚମ୍ପିଅନ୍ ପାଇଛନ୍ତି। ଠିକ୍ ଅଛି, ତାପରେ ଆମେ ଆଗକୁ ଯିବା। ଆଇରନ୍ ଲେଡ଼ି ଭାବେ, ଆଇରନ୍ ଲେଡ଼ି ଭାବେ ସମଗ୍ର ବିଶ୍ୱରେ କିଏ ଜଣାଶୁଣା ଅଟନ୍ତି? ସେ ହେଉଛନ୍ତି କର୍ଣ୍ଣମ୍ ମଲ୍ଲେଶ୍ୱରୀ। କର୍ଣ୍ଣମ୍ ମଲ୍ଲେଶ୍ୱରୀ, ତାଙ୍କର ଜନ୍ମ ହୋଇଛି 1 ଜୁନ୍ 1975 ଆନ୍ଧ୍ରପ୍ରଦେଶଠାରେ ତାଙ୍କର ଜନ୍ମ। 2000 ମସିହାରେ ବିଶ୍ୱ ଅଲିମ୍ପିକରେ ଗୋଲ୍ଡ ମେଡ଼ାଲ ପ୍ରଥମ ଭାରତୀୟ ମହିଳା ସେ ଅଟନ୍ତି। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ହରିୟାଣାର ହରିକେନ୍ ବୋଲି କିଏ ଜଣାଶୁଣା ଅଟନ୍ତି? ସମଗ୍ର ବିଶ୍ୱ ତାହାକୁ ଜାଣେ, ହରିୟାଣାର ହରିକେନ୍। ସେ ହେଉଛନ୍ତି କପିଲ ଦେବ। ତାଙ୍କର ଜନ୍ମ ହୋଇଛି 6 ଜାନୁଆରୀ 1969। ହରିୟାଣାର ଚଣ୍ଡିଗଡ଼ଠାରେ ତାଙ୍କର ଜନ୍ମ। 1983 ୱାର୍ଲ୍ଡ କପ୍ରେ ଅଧିନାୟକ କରି ଭାରତୀୟ ଦଳକୁ ବିଶ୍ୱ ଚମ୍ପିଅନ୍ କରି ଇତିହାସ ରଚିଛନ୍ତି। ଏବଂ ତାଙ୍କର ଗୋଟିଏ ଲିଖିତ ପୁସ୍ତକ ମଧ୍ୟ ଅଛି, ତାହା ହେଉଛି କ୍ରିକେଟ୍ ମାଇ ଷ୍ଟାଇଲ୍। କ୍ରିକେଟ୍ ମାଇ ଷ୍ଟାଇଲ୍। ଠିକ୍ ଅଛି, ଆଗକୁ ଆମେ ଯିବା। ମିସ୍ ମଲ୍ଲିକା ଭାବେ ସମଗ୍ର ବିଶ୍ୱରେ କିଏ ତାହାକୁ ଜାଣନ୍ତି? ସମସ୍ତେ ଜାଣନ୍ତି, ସେ ହେଉଛନ୍ତି PV ସିନ୍ଧୁ। PV ସିନ୍ଧୁ, ତାଙ୍କର ଜନ୍ମ ହୁଏ 5 ଜୁଲାଇ 1995 ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦଠାରେ ତାଙ୍କର ଜନ୍ମ। ବ୍ୟାଡ଼ମିଣ୍ଟନ ଖେଳରେ ସେ ଆଶ୍ଚର୍ଯ୍ୟ ଖେଳ ପ୍ରଦର୍ଶନ କରନ୍ତି, ସମଗ୍ର ବିଶ୍ୱ ଚକିତ ହୋଇଯାଏ ତାଙ୍କ ଖେଳକୁ ଦେଖି। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ସୁପର ମମ୍ ଏବଂ ମ୍ୟାଗ୍ନିଫିସେଣ୍ଟ ମେରି ବୋଲି କାହାକୁ କୁହାଯାଏ? ଦେଖନ୍ତୁ, ଦୁଇଟି ଉପନାମ ଏଇଠି ଯୋଡ଼ାଯାଇଛି। ଏଇ ଦୁଇଟି ଉପନାମରେ ତାଙ୍କୁ ସମଗ୍ର ବିଶ୍ୱ ଜାଣେ। ଏବଂ ସୁପର ମମ୍ ଏବଂ ମ୍ୟାଗ୍ନିଫିସେଣ୍ଟ ମେରି, ସେ ହେଉଛନ୍ତି ମେରିକମ୍। ସେ ହେଉଛନ୍ତି ମେରିକମ୍। ତାଙ୍କର ଜନ୍ମ ହୁଏ 24 ତାରିଖ 9 ମାସ 1982 ମଣିପୁରଠାରେ ତାଙ୍କର ଜନ୍ମ। ବିଶ୍ୱ ବକ୍ସର୍ରେ ସେ 8 ଥର ଚମ୍ପିଅନ୍ ହୋଇ ଗୋଲ୍ଡ ମେଡ଼ାଲ ଆଣି ଇତିହାସ ରଚିଛନ୍ତି। ସେ ଜଣେ ବିଶ୍ୱ ବକ୍ସର୍ ଖେଳରେ ସେ 8 ଥର ଚମ୍ପିଅନ୍ ହୋଇ ଜଣେ ଗୋଲ୍ଡ ମେଡ଼ାଲ ଆଣି ଇତିହାସ ରଚିଛନ୍ତି ଭାରତୀୟ ପାଇଁ। ଠିକ୍ ଅଛି, ସେ ହେଉଛନ୍ତି ମେରି କମ୍। ଆଗକୁ ଆମେ ଯିବା। ଫ୍ଲାଇଙ୍ଗ ଫିସ୍ ଭାବେ ସମଗ୍ର ବିଶ୍ୱ ତାହାକୁ ଜାଣେ, ସେ କିଏ? ସେ ହେଉଛନ୍ତି ମାଇକେଲ୍ ଫେଲ୍ପସ୍। ସେ ହେଉଛନ୍ତି ମାଇକେଲ୍ ଫେଲ୍ପସ୍। ତାଙ୍କର ଜନ୍ମ ହୁଏ 30 ଜୁନ୍ 1985। ସେ ଆମେରିକାର ଟାଉସନ୍ ସହରରେ ଜନ୍ମ କରିଛନ୍ତି। ସେ ସନ୍ତରଣରେ ବିଶ୍ୱ ରେକର୍ଡ଼ ରଖି ଇତିହାସ ରଚିଛନ୍ତି, ସେଥିପାଇଁ ତାହାଙ୍କୁ ଫ୍ଲାଇଙ୍ଗ ଫିସ୍ ବୋଲି ଉପନାମ ଦିଆଯାଇଛି। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ଟର୍ମିନେଟର୍ ବୋଲି ସମଗ୍ର ବିଶ୍ୱ କାହାକୁ ଜାଣେ? ସେ ହେଉଛନ୍ତି ହରଭଜନ ସିଂ। ତାଙ୍କର ଜନ୍ମ ହୁଏ 3 ଜୁଲାଇ 1980 ପଞ୍ଜାବଠାରେ ତାଙ୍କର ଜନ୍ମ। କ୍ରିକେଟ୍ ଖେଳରେ ହଠାତ୍ ପରିବର୍ତ୍ତନ କରି ବିଜୟ ହାସଲ କରିପାରନ୍ତି ସେ। କ୍ରିକେଟ୍ ଖେଳରେ ସେ ଜଣେ ସ୍ପିନ୍ ବୋଲର୍। ସେ ଯେତେବେଳେ ଭାରତ ହାରିଯିବାକୁ ସମସ୍ତେ ଆଶା ରଖିଥିବେ, ଭାରତୀୟ ଦଳକୁ ଆଉ ଜିତିବାର ଆଶା କେହି ରଖିନଥିବେ, ସେତେବେଳେ ସେ ସ୍ପିନ୍ ବୋଲର୍ ଦେଇ ହଠାତ୍ ଖେଳକୁ ପରିବର୍ତ୍ତନ କରିଦେଇ ବିଜୟ ହାସଲ କରନ୍ତି। ସେ ହେଉଛନ୍ତି ହରଭଜନ ସିଂ। ସେଥିପାଇଁ ତାଙ୍କୁ ଟର୍ମିନେଟର୍ ଭାବେ ସମଗ୍ର ବିଶ୍ୱ ଜାଣେ। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ରାୱଲପିଣ୍ଡି ଏକ୍ସପ୍ରେସ୍ ବୋଲି କିଏ ବେଷ୍ଟ ଜଣାଶୁଣା ଅଟନ୍ତି? ସେ ହେଉଛନ୍ତି ସୋଏବ ଅଖତର, ଜଣେ ବେଷ୍ଟ କ୍ରିକେଟର୍ ଖେଳାଳି। ତାଙ୍କର ଜନ୍ମ ହୁଏ 13 ଅଗଷ୍ଟ 1975। ସେ ଜଣେ ପାକିସ୍ତାନୀ କ୍ରିକେଟର୍। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ଡ୍ୟାନ୍ସିଂ ଅମ୍ପେୟାର୍ ଭାବେ ସମଗ୍ର ବିଶ୍ୱ ତାହାକୁ ଜାଣେ, ସେ ହେଉଛନ୍ତି ବିଲି ବାଉଡେନ୍।
ସେ ଯେତେବେଳେ ଡିସିଜନ୍ ଦିଅନ୍ତି, ଡିସିଜନ୍ ଦେବା ଆଗରୁ ଗୋଟିଏ ଡ୍ୟାନ୍ସ କରନ୍ତି। ସେଥିପାଇଁ ସେ ସମଗ୍ର ବିଶ୍ୱରେ ଡ୍ୟାନ୍ସିଂ ଅମ୍ପିୟର ଭାବେ ସଭିଏ ତାଙ୍କୁ ଜାଣନ୍ତି। ଏବଂ ସେହି ବ୍ୟକ୍ତିର ଜନ୍ମ ହୁଏ 11 ଏପ୍ରିଲ 1963 ନ୍ୟୁଜିଲ୍ୟାଣ୍ଡ ଠାରେ ତାଙ୍କର ଜନ୍ମ। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ବ୍ଲେଡ୍ ରନର୍ କାହାକୁ କୁହାଯାଏ? ବ୍ଲେଡ୍ ରନର୍ ସମଗ୍ର ବିଶ୍ୱ ତାହାକୁ ଜାଣେ। ସେ ହେଉଛନ୍ତି ଓସ୍କାର ପିଷ୍ଟୋରିୟସ୍। ଓସ୍କାର ପିଷ୍ଟୋରିୟସ୍ ତାଙ୍କର ଜନ୍ମ ହୁଏ 22 ନଭେମ୍ବର 1986 ଦକ୍ଷିଣ ଆଫ୍ରିକାରେ ତାଙ୍କର ଜନ୍ମ। ତାଙ୍କର ଗୋଡ଼ ନାହିଁ, ସେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ତଥାପି ସେ ଦୌଡ଼ରେ ଏତେ ଫାଷ୍ଟ, ଏତେ ଦ୍ରୁତ ଦୌଡ଼ନ୍ତି କି ସମଗ୍ର ବିଶ୍ୱ ତାହାକୁ ଜାଣେ ବ୍ଲେଡ୍ ରନର୍ ବୋଲି। ଠିକ୍ ଅଛି, ତାଙ୍କ ଶରୀରରେ ଲୁହାର ଗୋଡ଼ ଖଞ୍ଜା ଯାଇଛି ଏବଂ ସେଇ ଲୁହାର ଗୋଡ଼ରେ ସେ ବହୁତ ଫାଷ୍ଟ ଦୌଡ଼ନ୍ତି। ସେଥିପାଇଁ ତାଙ୍କୁ ଉପନାମ ଦିଆଯାଇଛି ବ୍ଲେଡ୍ ରନର୍ ବୋଲି। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ତାପରେ ଦ ମିଡ଼ିଲ୍ ହଲିଉଡ୍ କାହାକୁ କୁହାଯାଏ? ଦ ମିଡ଼ିଲ୍ ହଲିଉଡ୍ ଭାବେ ସମଗ୍ର ବିଶ୍ୱ ତାହାକୁ ଜାଣେ। ସେ ହେଉଛନ୍ତି ସେନ୍ ୱାର୍ନ, ଜଣେ ବେଷ୍ଟ କ୍ରିକେଟର୍ ବ୍ୟାଟ୍ସମ୍ୟାନ୍। ତାଙ୍କର ଜନ୍ମ ହୁଏ 13 ନଭେମ୍ବର 1969 ଏବଂ ସେ ହେଉଛନ୍ତି ଅଷ୍ଟ୍ରେଲିଆର ଜଣେ ପୂର୍ବ କ୍ରିକେଟର୍। ସେ ଦ ମିଡ଼ିଲ୍ ହଲିଉଡ୍ ଭାବେ ସମଗ୍ର ବିଶ୍ୱରେ ବେଷ୍ଟ ଜଣାଶୁଣା ଅଟନ୍ତି। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ତାପରେ ହେଉଛି ପକେଟ୍ ଡାଇନାମୋ ବୋଲି କିଏ ଜଣାଶୁଣା ଅଟନ୍ତି? ପକେଟ୍ ଡାଇନାମୋ ବୋଲି କିଏ ଜଣାଶୁଣା ଅଟନ୍ତି ସମଗ୍ର ବିଶ୍ୱରେ? ସେ ହେଉଛନ୍ତି ଲିଣ୍ଡର୍ ପେସ୍। ସେ ହେଉଛନ୍ତି ଲିଣ୍ଡର୍ ପେସ୍। ତାଙ୍କର ଜନ୍ମ ହୁଏ 17 ଜୁନ୍ 1973 କୋଲକାତା ଠାରେ ତାଙ୍କର ଜନ୍ମ। ସେ ଜଣେ ଭାରତୀୟ ପ୍ରସିଦ୍ଧ ଟେନିସ୍ ଖେଳାଳି। ସେ ଟେନିସ୍ ଖେଳରେ ଏତେ ଭଲ ପ୍ରଦର୍ଶନ କରନ୍ତି କି ସମଗ୍ର ବିଶ୍ୱ ତାହାକୁ ପକେଟ୍ ଡାଇନାମୋ ବୋଲି ଉପନାମ ଦେଇଛି। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ମିଷ୍ଟର୍ ରିଲିଏବଲ୍ ବୋଲି କିଏ ବେଷ୍ଟ ଜଣାଶୁଣା ଅଟନ୍ତି ସମଗ୍ର ବିଶ୍ୱରେ? ସେ ମିଷ୍ଟର୍ ରିଲିଏବଲ୍ ନାମରେ ବେଷ୍ଟ ଜଣାଶୁଣା। ସେ ହେଉଛନ୍ତି ରାହୁଲ ଦ୍ରାବିଡ଼। ସେ ହେଉଛନ୍ତି ରାହୁଲ ଦ୍ରାବିଡ଼। ତାଙ୍କର ଜନ୍ମ ହେଉଛି 11 ଜାନୁଆରୀ 1973 ମଧ୍ୟପ୍ରଦେଶର ଇନ୍ଦୋର ଠାରେ ତାଙ୍କର ଜନ୍ମ। ତାଙ୍କର ଅନ୍ୟ ଉପନାମ ବି ଅଛି, ତାଙ୍କୁ ଦ ୱାଲ୍ ଅଫ୍ ଇଣ୍ଡିଆ କହିଲେ ମଧ୍ୟ ସମସ୍ତେ ଜାଣନ୍ତି, ସମଗ୍ର ବିଶ୍ୱରେ ଜାଣନ୍ତି ଦ ୱାଲ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ଜମ୍ବୋ, ଜମ୍ବୋ ବୋଲି କାହାକୁ କୁହାଯାଏ? ସମଗ୍ର ବିଶ୍ୱ ତାହାକୁ ଜାଣେ ଜମ୍ବୋ କହିଲେ। ସେ ହେଉଛନ୍ତି ଅନିଲ କୁମ୍ବଲେ, ଜଣେ ବେଷ୍ଟ କ୍ରିକେଟର୍, ଏବଂ ତାଙ୍କର ଜନ୍ମ ହୁଏ 17 ଅକ୍ଟୋବର 1970 ବାଙ୍ଗାଲୁରୁ ଠାରେ ତାଙ୍କର ଜନ୍ମ। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ଭେରି ଭେରି ସ୍ପେସିଆଲ୍ କାହାକୁ କୁହାଯାଏ? ସମଗ୍ର ବିଶ୍ୱ ତାହାକୁ ଜାଣେ ଭେରି ଭେରି ସ୍ପେସିଆଲ୍। ସେ ହେଉଛନ୍ତି ଲକ୍ଷ୍ମଣ ସିଂ, ତାଙ୍କୁ ସର୍ଟ ନାମରେ କହନ୍ତି ବିଭିଏସ୍ ଲକ୍ଷ୍ମଣ, ବିଭିଏସ୍ ଲକ୍ଷ୍ମଣ। ତାଙ୍କର ଜନ୍ମ ହୁଏ 1 ନଭେମ୍ବର 1974 ହାଇଦ୍ରାବାଦ ଠାରେ ତାଙ୍କର ଜନ୍ମ। ଭେରି ଭେରି ସ୍ପେସିଆଲ୍ ଭାବେ ସେ ସମଗ୍ର ବିଶ୍ୱରେ ଭଲ ଭାବରେ ସମସ୍ତଙ୍କ ଠାରେ ଜଣାଶୁଣା ଅଟନ୍ତି। ଠିକ୍ ଅଛି, ଏବେ ଆମେ ଆଗକୁ ଯିବା। ଚିକୁ ଆଣ୍ଡ ଦି ପ୍ରିନ୍ସ, ଚିକୁ ଆଣ୍ଡ ଦି ପ୍ରିନ୍ସ ଭାବେ ସମଗ୍ର ବିଶ୍ୱ ତାହାକୁ ଜାଣେ। ସେ କିଏ? ସେ ହେଉଛନ୍ତି ବିରାଟ କୋହଲି। ସେ ହେଉଛନ୍ତି ବିରାଟ କୋହଲି। ତାହାଙ୍କର ଜନ୍ମ ହୁଏ 5 ନଭେମ୍ବର 1988 ପଞ୍ଜାବ ଠାରେ ତାଙ୍କର ଜନ୍ମ। ସେ ଜଣେ ବେଷ୍ଟ କ୍ରିକେଟର୍ ବ୍ୟାଟ୍ସମ୍ୟାନ୍ ଏବଂ ସମଗ୍ର ବିଶ୍ୱ ତାହାକୁ ଚିକୁ ଆଣ୍ଡ ଦି ପ୍ରିନ୍ସ ବୋଲି ଜାଣିଛି। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ଜାଟ୍ ଆଣ୍ଡ ଗବ୍ବର, ଜାଟ୍ ଆଣ୍ଡ ଗବ୍ବର ଭାବେ ସମଗ୍ର ବିଶ୍ୱରେ ସୁପରିଚିତ। ସେ କିଏ? ସେ ହେଉଛନ୍ତି ଶିଖର ଧାୱନ। ସେ ହେଉଛନ୍ତି
ଶିଖର ଧାୱନ। ତାଙ୍କର ଜନ୍ମ ହୁଏ 5 ଡିସେମ୍ବର ମାସ 1985 ଦିଲ୍ଲୀଠାରେ ତାଙ୍କର ଜନ୍ମ। ସେ କ୍ରିକେଟ୍ ଖେଳରେ ଉତ୍ତମ ବ୍ୟାଟିଂ ପ୍ରଦର୍ଶନ କରି ସମଗ୍ର ବିଶ୍ୱରେ ଜାଟ୍ ଆଣ୍ଡ ଗବର ନାମରେ ସୁପରିଚିତ। ଠିକ୍ ଅଛି, ତେବେ ଆମେ ଆଗକୁ ଯିବା। ହିଟ୍ମ୍ୟାନ୍, ହିଟ୍ମ୍ୟାନ୍ ଭାବେ କିଏ ସମଗ୍ର ବିଶ୍ୱରେ ଜଣାଶୁଣା ଅଟନ୍ତି? ସେ ହେଉଛନ୍ତି ରୋହିତ ଶର୍ମା। ଏହାଙ୍କୁ ଗ୍ରେଟ୍ ସିକ୍ସର ବୋଲି ମଧ୍ୟ କୁହନ୍ତି, ଗ୍ରେଟ୍ ସିକ୍ସର ଅଫ୍ ଇଣ୍ଡିଆ ବୋଲି ମଧ୍ୟ କହନ୍ତି। ତାଙ୍କର ଜନ୍ମ ହୁଏ 30 ଏପ୍ରିଲ 1987 ମହାରାଷ୍ଟ୍ରରେ ତାଙ୍କର ଜନ୍ମ। ହି ଇଜ୍ ଦ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଅଫ୍ ଇଣ୍ଡିଆନ୍ କ୍ରିକେଟ୍। ଠିକ୍ ଅଛି।